ମାଇଁ ମୁଁ ଆସିଗଲି ଭିତରକୁ ଆସ। ଆସିଗଲେ ମହାରାଣୀ ମୋ ମୁଣ୍ଡ ଖରାପ କରିବା ପାଇଁ। ଆସ ଝିଅ ବସ। ଆଉ କେମିତି ଅଛ? ମୁଁ ଭଲ ଅଛି ମାଇଁ। ଇଏ ଆସୁ ଆସୁ ମୋ ମୁଣ୍ଡ ବିନ୍ଧିଲାଣି। ଝିଅ ମୋ ମୁଣ୍ଡ ଭାରି ଜୋରେ ବିନ୍ଧିଲାଣି। ଆଜି ଘରର ଚାକରାଣୀ ଆସିନି, ତମେ ଟିକେ ସବୁ କାମ କରିଦେବ କି? ଆଉ ତ ମୋତେ ପାଠ ପଢ଼ିବାକୁ ଛାଡ଼ିଥିଲା, ହେଲେ ମାଇଁ ଭଲସେ ଝାଡ଼ୁ କର। ମାଇଁ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୋତେ ଖାଇବାକୁ ଦିଅ ନା ପ୍ଲିଜ୍। କ'ଣ ଖାଇବ? ବାସନ ମାଜିଦ ତ ଆଗ। ବୋଉ ହ୍ୟାଲୋ। ହଁ ବୋଉ, ମୁଁ ବହୁତ ଭଲରେ ଅଛି। ମାଇଁ ତ ବହୁତ ବଢ଼ିଆ, ମୋର ବହୁତ ଯତ୍ନ ନେଉଛନ୍ତି। ହଁ ମୁଁ ଖାଇସାରିଲିଣି। ଝିଅ ମୋତେ କ୍ଷମା କରିଦିଅ ଝିଅ, ମୁଁ ତୁମକୁ ବୁଝିପାରିଲିନି। କିଛି କଥା ନାହିଁ ମାଇଁ।